ବର୍ତ୍ତମାନ ବଡ଼ ଖବର ପାଣିପାଗକୁ ନେଇ ବଡ଼ ସୂଚନା ନୂଆ ଅପଡେଟ୍ ସୃଷ୍ଟି ହେଲା ଲଘୁଚାପ ତେର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ ପ୍ରବଳରୁ ଅତି ପ୍ରବଳ ବର୍ଷିବ ତେର ଜିଲ୍ଲାକୁ ହାଇ ଆଲର୍ଟ ସେପଟେ ମୌସୁମୀକୁ ଆହୁରି ସକ୍ରିୟ କରିବ ଲଘୁଚାପ ଜାଣିବା ସମ୍ପୂର୍ଣ୍ଣ ଡିଟେଲ୍ସ ଇନ୍ଫର୍ମେସନ୍ ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରନ୍ତୁ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି ପୂର୍ବରୁ କେବେ ବି ସବସ୍କ୍ରାଇବ୍ କରୁନାହାନ୍ତି ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାୟ ରଖିଥାନ୍ତୁ ତେବେ ସକ୍ରିୟ ଲଘୁଚାପ କ୍ଷେତ୍ର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି ରହିଛି ରାଜ୍ୟରେ 24 ଘଣ୍ଟାରେ 27.3 ମିଲିମିଟର ବର୍ଷା ରେକର୍ଡ ହୋଇଛି ଦେବଗଡ଼ ଜିଲ୍ଲାରେ ସର୍ବାଧିକ 106.3 ମିଲିମିଟର ବର୍ଷା ରେକର୍ଡ ହୋଇଥିବା ସୂଚନା ମିଳିଛି ସେହିପରି ଦୁଇ ଦିନ ଧରି କିଛି ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିଛି ଅନ୍ୟପଟେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ 13 ଜିଲ୍ଲାକୁ ଆଜି ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ କେନ୍ଦ୍ର ସୋନପୁର ବୌଦ୍ଧ ବଲାଙ୍ଗୀର ସମ୍ବଲପୁର ଝାରସୁଗୁଡ଼ା ଦେବଗଡ଼ ଅନୁଗୁଳ କେନ୍ଦୁଝର ନୂଆପଡ଼ା ବରଗଡ଼ ସୁନ୍ଦରଗଡ଼ କଳାହାଣ୍ଡି କନ୍ଧମାଳ ଆଦି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି ସେପଟେ ପ୍ରବଳ ବର୍ଷାରେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅନ୍ତର୍ଗତ ଫାଶୀମାଳ ରାସ୍ତାରେ ଧୋଇଯାଇଛି ଅସ୍ଥାୟୀ ଡାଇଭରସନ୍ ସରଧାପାଲି ନଦୀ ଉପରେ ବ୍ରିଜ୍ ନିର୍ମାଣାଧୀନ ରହିଥିବା ବେଳେ ବ୍ରିଜ୍ ନିକଟରେ ଯାତାୟତ ପାଇଁ ଏକ ଅସ୍ଥାୟୀ ଡାଇଭରସନ୍ ନିର୍ମାଣ କରାଯାଇଛି ତେବେ ଆଜି ଏହି ଡାଇଭରସନ୍ ବର୍ଷା ପାଣିରେ ସମ୍ପୂର୍ଣ୍ଣ ବୁଡ଼ିଯାଇଥିବା ବେଳେ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି ଏହି ରାସ୍ତା ସମ୍ବଲପୁରକୁ ପଡ଼ି ରହିଥିବା ବେଳେ ଯାତାୟତ ବାଧାପ୍ରାପ୍ତ ହୋଇଛି ତେବେ ସେହିପରି କେନ୍ଦୁଝର ଜିଲ୍ଲା ତେଲକୋଇରେ ମଧ୍ୟ ଲଗାଣ ବର୍ଷା ଫଳରେ ଧୋଇଗଲା ଡାଇଭରସନ୍ ନିର୍ମାଣାଧୀନ ରାସ୍ତାର ଆକଳ କାଳିମା ପୋଲ ନିକଟରେ ଡାଇଭରସନ୍ ରାସ୍ତା ଧୋଇଯିବାରୁ ଗାଡ଼ି ଚଳାଚଳରେ ବ୍ୟାଘାତ ସୃଷ୍ଟି ହୋଇଛି ସେହିପରି ସ୍ଥାନୀୟ ଘୁରୁଦିଆ ନାଳ ପୋଲ ଉପରେ ପାଣି ଚାଲୁଥିବା ଦେଖିବାକୁ ମିଳିଛି ମୌସୁମୀ ବର୍ଷା ପ୍ରଭାବରେ ଶୁଖିଲା ପଡ଼ିଥିବା ସମକୋଇ ନଦୀ ଏବଂ ବିଭିନ୍ନ ନାଳରେ ବର୍ଷା ଜଳ ଦେଖିବାକୁ ମିଳିଛି ଅନ୍ୟପଟେ ଲଗାଣ ବର୍ଷାରେ ବଲାଙ୍ଗୀର ଜିଲ୍ଲା ବେଲପଡ଼ା ମଣ୍ଡଳ ଗାଁରେ ଘର ଭାଙ୍ଗିଯାଇଛି ଗାଁର ଚକ୍ରଧର ମହାନନ୍ଦଙ୍କ ପରିବାର ଘରେ ରହିଥିବା ବେଳେ ହଠାତ୍ ଘର ଭାଙ୍ଗି ପଡ଼ିଥିଲା ପ୍ରଥମେ ଘରର ବିମ୍ ଭାଙ୍ଗିଯିବାରୁ ଖପର ସବୁ ତଳକୁ ଖସି ପଡ଼ିଥିଲା ତେବେ ଏହି ସମୟରେ ସମସ୍ତେ ଦୌଡ଼ାଦୌଡ଼ି କରିଥିଲେ ତେବେ କାହାର କିଛି କ୍ଷତି ହୋଇନାହିଁ ଲଗାଣ ବର୍ଷା ଯୋଗୁଁ ଏପରି ହୋଇଥିବା କୁହାଯାଉଛି